ଘିକୁଆରୀ ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟର ଭଣ୍ଡାର। 1. ଚର୍ମ ପାଇଁ ବରଦାନ। ଘିକୁଆରୀକୁ ମୁହଁରେ ଲଗାଇବା ଦ୍ୱାରା ବ୍ରଣ, ଦାଗ ଏବଂ କଳାପଣ ଦୂର ହୁଏ। ଏହା ଚର୍ମକୁ ପ୍ରାକୃତିକ ଭାବେ ମାଶ୍ଚରାଇଜ୍ କରିଥାଏ ଏବଂ ଖରାରେ ପୋଡ଼ି ଯାଇଥିବା ଚର୍ମକୁ ଥଣ୍ଡା ରଖେ। 2. କେଶର ଯତ୍ନ। ଯଦି ଆପଣଙ୍କର କେଶ ଝଡୁଛି ବା ରୂପୀ ସମସ୍ୟା ଅଛି, ତେବେ ଘିକୁଆରୀ ରସକୁ ମୁଣ୍ଡରେ ଲଗାନ୍ତୁ। ଏହା କେଶକୁ ନରମ, କଅଁଳ ଏବଂ ମଜବୁତ କରିବାରେ ସାହାଯ୍ୟ କରେ। 3. ହଜମ ପ୍ରକ୍ରିୟାରେ ସହାୟକ। ପ୍ରତିଦିନ ସକାଳେ ଖାଲି ପେଟରେ ଅଳ୍ପ ଘିକୁଆରୀ ରସ, ଆଲୋଭେରା ଜୁସ୍ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ସମସ୍ୟା ଦୂର ହୁଏ। ଏହା ପେଟକୁ ସଫା ରଖିବାରେ ବହୁତ ପ୍ରଭାବଶାଳୀ। 4. ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି। ଏଥିରେ ଭରପୂର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଇମ୍ୟୁନିଟି ବଢ଼ାଇଥାଏ। 5. କ୍ଷତ ଶୁଖାଇବାରେ ସାହାଯ୍ୟ। ଶରୀରର କୌଣସି ସ୍ଥାନ ପୋଡ଼ିଗଲେ ବା କଟିଗଲେ ଘିକୁଆରୀ ଲଗାଇଲେ ଯନ୍ତ୍ରଣା କମିଥାଏ ଏବଂ କ୍ଷତ ଶୀଘ୍ର ଶୁଖିଯାଏ। କିପରି ବ୍ୟବହାର କରିବେ? ଲଗାଇବା ପାଇଁ ପତ୍ରରୁ ତାଜା ଜେଲ୍ ବାହାର କରି ସିଧାସଳଖ ଚର୍ମ ବା କେଶରେ ଲଗାନ୍ତୁ। ପିଇବା ପାଇଁ 2 ଚାମଚକୁ 1 ଗ୍ଲାସ ପାଣିରେ ମିଶାଇ ଜୁସ୍ କରି ପିଇପାରିବେ। ଧ୍ୟାନ ରଖନ୍ତୁ, ବାହାରେ ମିଳୁଥିବା ଜୁସ୍ ବ୍ୟବହାର କଲେ ବୋତଲରେ ଲେଖାଥିବା ନିର୍ଦ୍ଦେଶ ପଢ଼ନ୍ତୁ। ସତର୍କତା: କୌଣସି ଜିନିଷର ଅଧିକ ବ୍ୟବହାର କ୍ଷତିକାରକ ହୋଇପାରେ। ଗର୍ଭବତୀ ମହିଳା ଏବଂ ଛୋଟ ପିଲାମାନେ ଏହାକୁ ସେବନ କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଶେଷ କଥା, ଘିକୁଆରୀ ଗଛକୁ ଆପଣ ନିଜ ଘର ବାଲକୋନି କିମ୍ବା ବଗିଚାରେ ସହଜରେ ଲଗାଇ ପାରିବେ। ଏହା କମ୍ ଯତ୍ନରେ ବଢ଼ିଥାଏ ଏବଂ ଆପଣଙ୍କୁ ସବୁବେଳେ ସତେଜ ଔଷଧ ଯୋଗାଇଥାଏ।